ସାର୍ଙ୍କ ବିଷୟରେ ଆଉ କ'ଣ ବା ମୁଁ କହିବି। ସେ ବର୍ତ୍ତମାନ 94 ବର୍ଷରେ ପଦାର୍ପଣ କରିବେ। 2 ଦିନ ପରେ ତାଙ୍କର ଜନ୍ମଦିନ ପାଳନ ହେବ, ମାର୍ଚ୍ଚ 14 ତାରିଖ ଦିନ। ଏବଂ ଏଇ ସମୟରେ ମଧ୍ୟ ସିଏ ଯୁବସୁଲଭ ଯେଉଁ ତାଙ୍କର ଯେଉଁ ଶକ୍ତି, ଯେଉଁ ପ୍ରାଣସ୍ଫୂର୍ତ୍ତି ରହିଛି, କାଲି ବ୍ରହ୍ମପୁର ଯାଇକରି ଫେରିଛନ୍ତି କାର୍ଯ୍ୟକ୍ରମରେ, ଅନୁଷ୍ଠାନରେ ଯୋଗ ଦେଇକରି। ପ୍ରତିଦିନ ସଭା। ଆଜି ମୋତେ କହୁଥିଲେ ପରଦିନ ଆଉ ଗୋଟେ ବଡ଼ ସଭା ହେଉଛି, ଭାରତୀୟ ପୂର୍ବ ଭାରତର ଭାଷାମାନଙ୍କୁ ନେଇ। ତାର ସଂଗଠକ ଯିଏ ଅଛନ୍ତି, ତାର ଆୟୋଜକ, ସେଇଠି ଆସିଛନ୍ତି, ବସିଛନ୍ତି, ହିନ୍ଦୀ କେନ୍ଦ୍ରର ନିର୍ଦ୍ଦେଶକ ରଞ୍ଜନ ବାବୁ ମୋତେ କହୁଥିଲେ, ମୋତେ ସାଙ୍ଗରେ ନେଇକରି ଯିବ। ତେଣୁ ଏଇଭଳି ସାର୍ ଯୋଉଠି ଥାଆନ୍ତି, ସେଇଠି ମନେ ହୁଏ ସତେ ଯେମିତି ଆମ ଉପରେ ବରଦ ହସ୍ତ ଅଛି। ତେଣୁ ଏଇ କେନ୍ଦ୍ରର ମଧ୍ୟ ସେ ହେଉଛନ୍ତି ମୁଖ୍ୟ ଉପଦେଷ୍ଟା। ଆମର ଯୋଉ ପିଏମବି ଗଠନ ହେଇଛି, ପ୍ଲାନିଂ ଆଣ୍ଡ ମନିଟରିଂ ବୋର୍ଡ, ତାର ସର୍ବବୟୋଜ୍ୟେଷ୍ଠ ସଭ୍ୟ ସିଏ। ତାଙ୍କ ସହିତ ଅଛନ୍ତି ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର, ପଦ୍ମଭୂଷଣ ପ୍ରତିଭା ରାୟ, ବିଖ୍ୟାତ ଭାଷାବିତ୍ ପ୍ରଫେସର ବିବୁଧେନ୍ଦ୍ର ନାରାୟଣ ପଟ୍ଟନାୟକ, ପୂର୍ବତନ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ଏଇଭଳି ଅନେକ ଅଛନ୍ତି। ଆମେ ଏଇ ଯୋଉ କଥା କହୁଥିଲି ଯେ ଓଡ଼ିଆ ପାଇଁ ଯୋଉ ଉଦ୍ୟମ ଆରମ୍ଭ ହେଇଥିଲା, ତାର ଯୋଉ ମାନଦଣ୍ଡ ସ୍ଥିର ହେଇଥିଲା ଯେ ଯୋଉ ଭାଷା ଶାସ୍ତ୍ରୀୟ ହବ, ସେଇ ଭାଷାର 1500ରୁ 2000 ବର୍ଷର ଐତିହ୍ୟ ଥିବ ଏବଂ ଦ୍ୱିତୀୟ କଥାଟି ହେଉଛି ତାର ଗୋଟେ ଅପ୍ରଭାବିତ ମୌଳିକ ସାହିତ୍ୟ ରଚନାର ପରମ୍ପରା ଥିବ। ଚାରୋଟି ଭିତରୁ ଏଇ ଦୁଇଟି ଥିଲା ମୁଖ୍ୟ। ଏଇ ଦୁଇଟିକି ପ୍ରମାଣ କରିବା ପାଇଁ ଆମେ ଯୋଉ ନିବନ୍ଧଟି ରଚନା କଲୁ, ସେ ବିଷୟରେ ଦୀର୍ଘ କହିବା ପାଇଁ ସମୟ ନାହିଁ। ଭାରତ ସରକାରଙ୍କ ପାଖରୁ ଓଡ଼ିଶା ସରକାରଙ୍କ ପାଖକୁ ଆସିଲା, ଆପଣମାନଙ୍କର ଆପଣଙ୍କର ପ୍ରସ୍ତାବ ଦିଅନ୍ତୁ। ସେ ପ୍ରସ୍ତାବ ପାଇଁ ତତ୍କାଳୀନ ଓଡ଼ିଶାର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ବର୍ତ୍ତମାନ ସ୍ୱର୍ଗତ, ମୋର ଅଗ୍ରଜ, ସେ ଗୋଟେ କମିଟି ଗଠନ କଲେ ତାତ୍କାଳିକ ଏବଂ ସେଇ କମିଟିରେ ମୁଁ ଆବାହକ ଥିଲି, ସାର୍ ଥିଲେ, ତତ୍କାଳୀନ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ସାତକୋଡ଼ି ହୋତା ଥିଲେ ଏବଂ ତାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଇଥିଲେ ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅମିୟ ପଟ୍ଟନାୟକ। ଏବଂ ଆମ ପାଇଁ ଏଇଟା ସବୁଠାରୁ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ଯେ ଏଇ ଘରେ ଆରମ୍ଭ ହେଇଥିଲା ପ୍ରକୃତରେ ଓଡ଼ିଆ ଶାସ୍ତ୍ରୀୟ ଭାଷା ହେବାର ଯେଉଁ ଉଦ୍ୟମ, ତାର ଯଜ୍ଞ ପ୍ରଥମେ ଏଇଠି ଆରମ୍ଭ ହେଇଥିଲା। ପୂର୍ଣ୍ଣାହୁତି ପଡ଼ିଥିଲା ପରେ, କିନ୍ତୁ ଏଇଠି ଆରମ୍ଭ ହେଇଥିଲା। ଏଇଠି ସଭା ହେଉଥିଲା, ଏଇଠି ବସୁଥିଲେ କୁଳପତି। ବର୍ତ୍ତମାନ ଆଉ ଜଣେ କୁଳପତି ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଆଜିର ବରେଣ୍ୟ ଅତିଥି ଭାବରେ। ସେ ହେଉଛନ୍ତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି, ମୋର ଅନୁଜ। ତେଣୁ ଏଇଭଳି ଓଡ଼ିଶା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷାର ଶାସ୍ତ୍ରୀୟତା ପାଇଁ ଯେଉଁ ଭୂମିକା ରହିଛି, ସେ ଭୂମିକା ଆମେ କେବେ ବି ଅସ୍ୱୀକାର କରିପାରିବା ନାହିଁ। ସେଥିପାଇଁ କୁଳପତିଙ୍କୁ ମୁଁ ଆଉ ଥରେ ସ୍ୱାଗତ କରୁଛି। ଏବଂ ଗୋଟେ 525 ପୃଷ୍ଠାରେ ଗୋଟେ ଦଲିଲ ପ୍ରସ୍ତୁତ ହେଲା, ଯାହା ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶା ସାହିତ୍ୟ ଏକାଡେମୀ ତାକୁ ପବ୍ଲିଶ କରିଛି। ତା ନାଁ ହେଉଛି କ୍ଲାସିକାଲ ଓଡ଼ିଆ ଇନ୍ ହିଷ୍ଟୋରିକାଲ ପର୍ସପେକ୍ଟିଭ। ଆପଣମାନେ ଦେଖିପାରିବେ। ତାକୁ ମଧ୍ୟ ମୁଁ ଓଡ଼ିଆ ଅନୁବାଦ କରିସାରିଛି, ବର୍ତ୍ତମାନ ଦେଇଛି। ସେଟା ଖୁବ୍ ନିକଟରେ ଓଡ଼ିଆ ଗ୍ରନ୍ଥଟି ମଧ୍ୟ ପ୍ରକାଶ ପାଇବ। ସେଥିରେ ଆମେ ପ୍ରମାଣ କରିବାକୁ ଚେଷ୍ଟା କଲୁ ଯେ ଓଡ଼ିଆ ଭାଷା, ସମସ୍ତେ ଆପଣମାନେ ଜାଣିଥିବେ, ସବୁ ଛାତ୍ରଛାତ୍ରୀ, ଗବେଷକମାନେ, ଅଧ୍ୟାପକମାନେ ସମସ୍ତେ କହନ୍ତି, ଦଶମ ଏକାଦଶ ଶତାବ୍ଦୀରେ ସଂସ୍କୃତରୁ ମାଗଧୀ ପ୍ରାକୃତ ବାଟ ଦେଇକରି ଓଡ଼ିଆ ଉତ୍ପନ୍ନ ହେଇଛି। ଯଦି ଏଇ କଥାକୁ ଆମେ ବିଶ୍ୱାସ କରିବୁ, ତାହେଲେ ଆମେ 2000 ବର୍ଷ ବୋଲି କେବେ ବି ପ୍ରମାଣ କରିପାରିବୁ ନାହିଁ। ତେଣୁ ସେଇ କଥାଟିକୁ ଅସ୍ୱୀକାର କରି ଉଦ୍ୟମ ଆରମ୍ଭ କରାଗଲା ଏବଂ ବହୁ ବିଶିଷ୍ଟ ଭାଷାବିତ୍, ଏପରିକି ବହୁ ଟିଚର ମାନେ ମୋତେ ଉପହାସ କରିଛନ୍ତି। କହିଛନ୍ତି, କେମିତି ପ୍ରମାଣ କରିବ 2000 ବର୍ଷର ବୋଲି? ଉଦ୍ୟମ ଆରମ୍ଭ କରାଗଲା। ଏଇଠି ଏଇ ଭାବରେ ଦେଖାଗଲା ଯେ କୋଉଠୁ ପ୍ରକୃତରେ ଆମେ ଆରମ୍ଭ କରିବା। ଦୁଇଟି ସୂତ୍ର ଆମର ଅଛି। ଗୋଟେ ହେଉଛି କୋଉ ଗ୍ରନ୍ଥରେ ଓଡ଼ିଆ, ଓଡ଼ିଶା, କଳିଙ୍ଗ, ଉଡ୍ର ଭାଷା, ଉଡ୍ର ଜାତି ପ୍ରଭୃତି ବିଷୟରେ ସୂଚନା ରହିଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବୁଦ୍ଧାୟନଙ୍କର ଧର୍ମସୂତ୍ରଠୁ ଆରମ୍ଭ କରି ଚତୁର୍ଥ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଭରତଙ୍କର ନାଟ୍ୟଶାସ୍ତ୍ର, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ସକରା ଭୀର ଚଣ୍ଡାଳ ସବର ଦ୍ରାବିଡ଼ ଉଡ୍ରଜା ହୀନମନେ ଚରାଣାଞ୍ଚ ନାଟକେ ବିଭାଷା ସ୍ମୃତା। ଓଡ଼ିଆକୁ ବିଭାଷା, ଉଡ୍ର ବିଭାଷା ବୋଲି କୁହାଯାଇଛି। ସେମିତି ପାଣିନୀଙ୍କର ଅଷ୍ଟାଧ୍ୟାୟୀ ବ୍ୟାକରଣରେ, ମହାଭାରତରେ, ରାମାୟଣରେ, କାଳିଦାସଙ୍କ ରଘୁବଂଶରେ, ବୌଦ୍ଧ ଗ୍ରନ୍ଥ ଦୀର୍ଘ ନିକାୟରେ, ଲଳିତ ବିସ୍ତରରେ, ଚୁଲ୍ଲ ନିଦେଶରେ ଏବଂ ବିଭିନ୍ନ ପୁରାଣରେ। ପୁରାଣ ତ ଆପଣମାନେ ଜାଣିଛନ୍ତି ସମସ୍ତେ, ଯେମିତି ଉତ୍କଳ ଖଣ୍ଡ ଅଛି ସ୍କନ୍ଦ ପୁରାଣର, ସେମିତି ଆପଣଙ୍କର ଯୋଉ ଏଥିରେ କୁହାଯାଇଛି ବର୍ଷାନାମ ଭାରତ ଶ୍ରେଷ୍ଠ ରୁଦ୍ରଜାମଳରେ, ଦେଶାନାମ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମବେଶ ଦେଶ ନାସ୍ତି ମହୀତଳେ। ଏଇଭଳି ବିଭିନ୍ନ ଶାସ୍ତ୍ରରେ ଯେଉଁ ଉଲ୍ଲେଖ ଅଛି ଏବଂ ବିଭିନ୍ନ ସମୟରେ ଆସିଥିବା ପରିବ୍ରାଜକ ମାନଙ୍କର ଯେଉଁ ବିବରଣୀ, ତାକୁ ଆମେ ଦେଲୁ। ତା ସହିତ ଆଉ ଗୋଟେ ବଡ଼ ପ୍ରମାଣ ହେଉଛି ଶିଳାଲେଖ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ କଳିଙ୍ଗ ଯୁଦ୍ଧ 261ରେ ହେଇଥିଲା। ତାର ପରବର୍ତ୍ତୀ ସମୟରେ ଅଶୋକଙ୍କର ଯେଉଁ ଦୁଇଟି ଶିଳାଲେଖ ଆମ ପାଖରେ ଅଛି, ଗୋଟେ ଜଉଗଡ଼ରେ ଆଉ ଗୋଟେ ଧଉଳିରେ, ସେଥିରୁ ଅଜସ୍ର ଶବ୍ଦ ଉଦ୍ଧାର କରାଗଲା। ସେ ଶବ୍ଦ ସବୁ ଅବିକଳ ଓଡ଼ିଆ। ପୁଣି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ, ଯାହାକୁ ଡକ୍ଟର ମାୟାଧର ମାନସିଂହ କହିଛନ୍ତି "a beautiful poetry written in Odia"। ସେଠୁ ଆରମ୍ଭ କରି ପଞ୍ଚଦଶ ଶତାବ୍ଦୀରେ ସମ୍ରାଟ ଗଜପତି କପିଳେନ୍ଦ୍ର ଦେବ ଏବଂ ପ୍ରତାପରୁଦ୍ର ଦେବଙ୍କ ପର୍ଯ୍ୟନ୍ତ, ଯୋଉଟା ଜଗନ୍ନାଥ ମନ୍ଦିରରେ ଅଛି ଜୟ ବିଜୟ ଶିଳାଲେଖ, ଏ ସବୁ ଶିଳାଲେଖରୁ ଶବ୍ଦ ଉଦ୍ଧାର କରି ଦିଆଗଲା ଯେ ଏ ହେଉଛି ଅବିକଳ ଓଡ଼ିଆ ଶବ୍ଦ। ତେଣୁ ସେଇ ସମୟରୁ ଓଡ଼ିଆ ଭାଷା ଥିଲା। ହୁଏତ ସେଇଟା ଓଡ଼ିଆ ସ୍ପଷ୍ଟ ଆଧୁନିକ ଓଡ଼ିଆ ନ ହେଇ ସେଟା ପ୍ରତ୍ନ ଓଡ଼ିଆ ବା ପ୍ରୋଟୋ ଓଡ଼ିଆ ହେଇଥିବ। ଇଏ ଗୋଟେ ବଡ଼ ପ୍ରମାଣ। ଆଉ ତୃତୀୟଟି ହେଉଛି ଆମର ସାହିତ୍ୟ। ସାହିତ୍ୟ ବିଷୟରେ ମୁଁ ଆଉ ଦୀର୍ଘ କଥା କହିବିନି।